ନେହୁର ମିନାର କାନ୍ଦି ମିନାର ସେପଟ ସାଇଡ଼ରେ ଅଛି, ସମ୍ବଲପୁର ସାଇଡ଼ରେ। ଚାଲନ୍ତୁ ଆମେ ଆଜି ବୁଲି ଦେଖିବା ଜବାହରଲାଲ ମିନାର, ନେହୁର ମିନାର। ଏପଟେ ଏଣ୍ଟ୍ରି ଦେଖନ୍ତୁ ଗେଟ୍ଟା, ଜବାହରଲାଲ ମିନାର। ଏଟା ଆବଦ୍ଧ ଅଶୋକ। ଏପଟେ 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 ପାଞ୍ଚ ଟଙ୍କା ନା ଅଛୁ, ପାଞ୍ଚ ଜଣ ପଞ୍ଚଚାଳିଶ ପାଞ୍ଚ ଟଙ୍କା ଲାଗେ ନା କି ଆଚ୍ଛା ଆଚ୍ଛା। ତ ଆପଣମାନେ ଯଦି ଏଣ୍ଟ୍ରି କରୁଛନ୍ତି କାର୍ ପାଇଁକା 20 ଟଙ୍କା, ବାକି ପର୍ ପର୍ସନ୍ 5 ରୁପିଜ୍, 5 ଟଙ୍କା ଲେଖେ ଅଛି। ତ ଦେଖନ୍ତୁ ଏପଟେ ହେଉଛି ନେହୁର ମିନାର ପାର୍କିଂ ପ୍ଲେସ୍ଟା, ତ ଆପଣମାନେ ଗାଡ଼ି ଏଇଠି ପାର୍କିଂ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଏନ୍ ୱାନ୍ ଅଦର୍ ବ୍ଲଗ୍। ତ ବର୍ତ୍ତମାନ ମୁଁ ଅଛି ବୁର୍ଲା ସାଇଡ଼୍ରେ, ନେହୁର ମିନାରରେ, ଜବାହରଲାଲ ମିନାର। ତ ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା, ତ ଆପଣମାନେ ଗାଡ଼ି ଏଠି ପାର୍କ କରିପାରିବେ। ଦେଖନ୍ତୁ ବଢ଼ିଆ ପ୍ଲେସ୍ଟା ନା, ତ ଆପଣମାନେ ଏଠି ପାର୍କିଂ କରିପାରିବେ। ବସିବା ପାଇଁ ବହୁତ ସାରା ପ୍ଲେସ୍ ଅଛି, ତ ଆପଣମାନେ ଏଠି ରେଷ୍ଟ ନେଇପାରିବେ। ମାଛ ଗୁଡ଼ା କେମିତି ହେଉଛନ୍ତି, ତ ଏଠି ବସିବା ପାଇଁ ରେଷ୍ଟ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଆପଣମାନେ ବହୁତ ନେଚର୍ ଟାଇପ୍ର ହେଇଛି ସବୁ। ତ ହୀରାକୁଦ ଡ୍ୟାମ୍ ବୁଲି ଆସିବେ, ଆପଣମାନେ ନେହୁର ମିନାର ବୁଲିପାରିବେ। ଚାଲନ୍ତୁ ସେପଟେ ଆମେ ବହୁତ ସାରା ଦୋକାନ ଲାଗିଛି, ସେପଟେ ଆମେ ଉଠିକି ଯିବା, ଏପଟେ ବୁଲିବା। ସେପଟେ ଗୋଟେ ହିଲ୍ ଭ୍ୟୁ ପଏଣ୍ଟ ଅଛି ଟୋଟାଲ, ତ ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ସେ ଉପରେ ଉଠିକି ଯେଉଁଟାକି ନେହୁର ମିନାର କୁହନ୍ତି, ତ ଉପରେ ଛିଡ଼ା ହେଇକି ଆପଣମାନେ ଟୋଟାଲ ଡ୍ୟାମ୍ର ମଜା ନେଇପାରିବେ। ଚାଲନ୍ତୁ ତ ଦେଖନ୍ତୁ ଏଇପଟ ଉପରେ ଆମେ ଯିବା, ଏପଟେ ଦେଖନ୍ତୁ ଷ୍ଟେପ୍ ହେଇଛି, ରେଲିଂ ହେଇଯାଇଛି ଦୁଇପଟ ସାଇଡ଼୍ରେ, ଆପଣମାନେ ଚଢ଼ିକି ଯାଇପାରିବେ। ତ ଏବେ ମୁଁ ଅଛି ନେହୁର ମିନାରରେ ବୁର୍ଲା ସାଇଡ଼୍ରେ। ଦେଖନ୍ତୁ ଏପଟେ ବହୁତ ସାରା ପ୍ଲେସ୍ ଅଛି ବସିବା ପାଇଁ, ସିମେଣ୍ଟର ବେଞ୍ଚ ଟାଇପ୍ର ପଡ଼ିଛି ସବୁ, ତ ଆପଣମାନେ ଏଠି ବସିପାରିବେ ଆରାମରେ, କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏପଟେ ଦେଖନ୍ତୁ ୱେ ଅଛି, ଚାଲନ୍ତୁ ଆମେ ଯିବା ଉପରକୁ। ତ ଟୋଟାଲ ରେଲିଂ ହେଇଛି, କେମିତି ହେଇଛି ଦେଖନ୍ତୁ, ଟୋଟାଲି ବଢ଼ିଆ ଲାଗୁଛି ଡିଜାଇନ୍ଟା। ଏପଟେ ବସିବା ପାଇଁ ବହୁତ ସାରା ସିଟିଂ ପ୍ଲେସ୍ ପଡ଼ିଛି। ଏଠି ଗୋଟେ ୱାଟର୍ ଫାଉଣ୍ଟେନ୍ ଅଛି, ତ ଏଇଟା ଆକ୍ଚୁଆଲି ଚାଲିନି, ପାଣି ବୋଧେ ଡ୍ୟାନ୍ସିଂ ହୁଏ ହେଇନି ପ୍ରୋଜେକ୍ଟଟା। ଏପଟେ ଦେଖନ୍ତୁ ହିରାକୁଦ ଡ୍ୟାମ୍ ଦେଖାଯାଉଛି, ଏପଟେ ବସିବା ପାଇଁ ଗ୍ରାସ୍ ଟାଇପ୍ର ସବୁ ପଡ଼ିଛି, ତ ଆପଣମାନେ ଏଠି ବସିପାରିବେ, ରେଷ୍ଟ କରିପାରିବେ। ଏପଟେ ଚାଲନ୍ତୁ ଯିବା ନେହୁର ମିନାର ଉପରେ ଛିଡ଼ା ହେଇକି ଆମେ ଦେଖିବା ଟୋଟାଲ ହୀରାକୁଦ ଡ୍ୟାମ୍ ଦେଖାଯିବ। ଏପଟେ ଦେଖନ୍ତୁ ୟୁନିକ୍ ଟାଇପ୍ର ଅଛି, ଗୋଟେ ରାଉଣ୍ଡ ସେପ୍ର ହେଇଛି ଡିଜାଇନ୍ ଟାଇପ୍ର। ଏପଟେ ଗୋଟେ କଳସ ଟାଇପ୍ର ମାଠିଆ ଟାଇପ୍ର ୱାଟର୍ ଷ୍ଟୋରେଜ୍ ହେଇଛି, ପିଇବା ପାଣି ଏଠି ଷ୍ଟୋରେଜ୍ ଅଛି, ଟ୍ୟାପ୍ ଲାଗିଛି, ଆପଣମାନେ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ ଏଇଟା ହେଉଛି ନେହୁର ମିନାର, ଟୋଟାଲ ଟପ୍ ଉପରକୁ ଯିବାକୁ ପଡ଼ିବ ଆପଣମାନଙ୍କୁ, ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ନେହୁର ମିନାରଟା, ଟୋଟାଲ ସେ ଟପ୍ ଉପରକୁ ଆମକୁ ଚଢ଼ିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ସେପଟେ ବୁଲିବା। ଆଉ ଏଇପଟ ୱେରେ ସିଧା ଯଦି ଆପଣମାନେ ପରମିସନ ନେଉଛନ୍ତି, ଟୋଟାଲ ଏଇ ୱେରେ ଯାଇକି ସମ୍ବଲପୁରରେ ବାହାରିବେ, ସେପଟେ ଗାନ୍ଧୀ ମିନାର ପଟେ, ଏପଟେ ଡ୍ୟାମ୍ ଉପରେ ଉପରେ ଆମେ ଯାଇଥାନ୍ତେ, କିନ୍ତୁ ତା ଉପରେ ଆକ୍ଚୁଆଲି ଫଟୋ ଆଉ ଭିଡ଼ିଓ କିଛି ଆଲାଉ ନାହିଁ, ଆପଣମାନେ କେବଳ ପରମିସନ ନେଇକି ସେପଟେ ଯାଇପାରିବେ ସେପଟକୁ। ଚାଲନ୍ତୁ ଆମେ ଏପଟେ ଦେଖନ୍ତୁ ବ୍ୟାକ ସାଇଡ଼୍ରେ ନେହୁର ମିନାର, ତ ଚାଲନ୍ତୁ ମିନାର ଉପରେ ଟୋଟାଲ ଚଢ଼ିକି ଉପରୁ ଆମେ ଦେଖିବା ହୀରାକୁଦ ଡ୍ୟାମ୍ର ଭ୍ୟୁ ପଏଣ୍ଟଟା କେମିତି ଦେଖାଯାଉଛି। ଚାଲନ୍ତୁ ଏପଟେ ଦେଖନ୍ତୁ ନେହୁର ମିନାର, ଜବାହରଲାଲ ନେହୁର ମିନାର ଦେଖନ୍ତୁ, ଏଠି ଲକ୍ଷା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଏପଟେ ସବୁ ବୁଲିବା ପାଇଁ ପ୍ଲେସ୍ ଅଛି, ତ ଆପଣମାନେ ଆସନ୍ତି ତ ଏଠି ବୁଲିପାରିବେ। ଦେଖନ୍ତୁ ଏଇଟା ହେଉଛି ହୀରାକୁଦ ଡ୍ୟାମ୍,
ପାଣି ସେପଟେ ହେଇଯାଉଛି। ଏପଟେ ଦେଖନ୍ତୁ ଗୋଟେ ଅଛି ରେଷ୍ଟୁରାଣ୍ଟ ଟାଇପ୍ର ରହିବା ପାଇଁକା ଗେଷ୍ଟ ହାଉସ୍ ବୋଧ ହୁଏ। ଏପଟେ ଦେଖନ୍ତୁ ମିନାର, ନେହୁର ମିନାର। ତ ଚାଲନ୍ତୁ ଆମେ ଏବେ ସିଡ଼ିରେ ଚଢ଼ିକି ଯିବା ନେହୁର ମିନାର। ଆଉ ଏଇଠି ଦେଖନ୍ତୁ ଏପଟେ ସବୁ ବେଞ୍ଚ ପଡ଼ିଛି, ତ ଆପଣମାନେ ବସିପାରିବେ ନେହୁର ମିନାରରେ। ଏପଟେ ପାହାଚ ଦେଖନ୍ତୁ କେମିତି ହେଇଛି, ଭାବରେ ଅନ୍ଧାର ହେଇଛି, ଏମିତି ହିଁ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ନେହୁର ମିନାର ଫାଷ୍ଟ ଷ୍ଟେପ୍ରେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଏଠି ବସିପାରିବେ। ସେଇଠି ଉପର ଜଣେ ଆମ ସାଙ୍ଗଟା କହୁଛି ଆସନ୍ତୁ ଉପଭୋଗ କରିବା ଉପରର ଦୃଶ୍ୟ। ଉପରର ମାନେ କ'ଣ, ଆକାଶର। ତ ଦେଖନ୍ତୁ କେମିତି ଦେଖାହେଉଛି ଭ୍ୟୁ ପଏଣ୍ଟଟା ଏଠି। ତାହେଲେ ଗୋଟେ ଲାଇଟ୍ ଲାଗିଛି, ପାଲ୍କୋ ଲାଇଟ୍, ଏସବୁ ରାତିରେ ଦେଖାଯିବ ଭଲ। ଚାଲନ୍ତୁ ଆମେ ପୁଣି ଉପରକୁ ଯିବା, ଦେଖନ୍ତୁ କେମିତି ଦେଖାଯାଉଛି ମିନାରଟା, ନେହୁର ମିନାରଟା। ତ ସେ ଉପରକୁ ଆମକୁ ଯିବାକୁ ପଡ଼ିବ। ତାକୁ ଚଢ଼ି ଚଢ଼ି ହାଲିଆ ଲାଗିଲାଣି ଭାଇ, କେତେ ଉପରେ, ବାପରେ। ଏଇଠୁ ଦେଖନ୍ତୁ ସିଡ଼ି ଟୋଟାଲ ଜାମ୍ ହେଇଯାଇଛି, ଗୋଟେ ଲୋକ ଯାଇପାରିବ, ବାପରେ କଞ୍ଜିଷ୍ଟେଡ଼ ପୁରା। ତ ଏଠି ଡୋର ଲାଗିଛି, ଏଠୁ ଆପଣମାନେ ଛିଡ଼ା ହେଇକି ହିରାକୁଦ ଡ୍ୟାମ୍ ନେଇପାରିବେ। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଏଇଟା ହେଉଛି ନେହୁର ମିନାର ଟପ୍ଟା। ଏଇଟା ହେଉଛି ନେହୁର ମିନାର ଟପ୍ଟା। ସେପଟେ ଗାଡ଼ି ଆମେ ପାର୍କିଂ କରିଥିଲେ ଦେଖନ୍ତୁ ତଳେ। ଏଇଟା ହେଉଛି ପାଣିଟା ହିରାକୁଦ ଡ୍ୟାମ୍ର, ହିରାକୁଦ ଡ୍ୟାମ୍ ପାଣି। ସେଟା ଟୋଟାଲ ରୋଡ଼ଟା ଦେଖନ୍ତୁ ଏମିତି ଟୋଟାଲ ସେପଟେ ସମ୍ବଲପୁରକୁ ଟଚ୍ କରିଛି ଆପଣ ପାୱାର ପ୍ଲାଣ୍ଟଟା। ତ ଓଭରଅଲି ଏବେ ଆମେ ଅଛେ ନେହୁର ମିନାରରେ, ଯେଉଁଟାକି ବୁର୍ଲାପଟ ସାଇଡ଼୍ରେ ଆସୁଛି। ତ ଗାଇଜ୍ ବର୍ତ୍ତମାନ ମୁଁ ଅଛି ନେହୁର ମିନାରରେ, ଯେଉଁଟା ବୁର୍ଲାପଟ ସାଇଡ଼୍ରେ ଆସୁଛି। ତ ଓଭରଅଲି ମୁଁ ଏବେ ଥିଲି ଜବାହରଲାଲ ନେହୁର ମିନାର ଉପରେ, ସେପଟେ ଦେଖିବାକୁ ଥିବେ ବ୍ୟାକ ସାଇଡ଼୍ରେ ନେହୁର ମିନାର। ଆଉ ଏପଟେ ଆମେ ଏବେ ଯିବା, ଏପଟେ ଗଛଟା କେମିତି ହେଇଛି, ଗଛଟା ଗୋଟେ ରାଉଣ୍ଡ ସେପ୍ର କରାହେଇଛି। ଏପଟେ ଭ୍ୟୁ ପଏଣ୍ଟ କିଛି ଅଛି ଦେଖିବା ପାଇଁ ଛିଡ଼ା ହେଇକି, ହିରାକୁଦ ଡ୍ୟାମ୍ର। ଏପଟେ ଗୋଟେ ହୋଟେଲ ବୋଧେ ଅଛି, ଏପଟେ ଆମେ ଯିବା ଚାଲିକି। ଏପଟେ କିଛି ଦୋକାନ ଲାଗିଛି, ତ ଆପଣମାନେ ଚାହିଁଲେ କିଛି ପର୍ଚେସ୍ କରିପାରିବେ। ଥଣ୍ଡା କୋଲ୍ଡ ଡ୍ରିଙ୍କସ, ଚା, କଫି ଏସବୁ ନେଇପାରିବେ। ଚାଲନ୍ତୁ ଆମେ ବ୍ୟାକ୍ କରିବା ଏଇଠୁ। ଚାଲନ୍ତୁ ମୁଁ ଏବେ ନେହୁର ମିନାରରୁ ଏଠୁ ବ୍ୟାକ୍ କରୁଛି, ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ନେହୁର ମିନାରରେ ବୁଲୁଛନ୍ତି କେମିତି ଲାଗୁଛି ପ୍ଲେସ୍ଟା କମେଣ୍ଟ କରିକି ଜଣାଇବେ। ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିକି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମ୍ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ମଜାଦାର ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଥ୍ୟାଙ୍କ ୟୁ।